एसोसिएट स्पॉन्सर पारस इंडिया रो बेस्ट वाटर टैंक्स एवं पाइप्स। जयजना सुरक्षा को आपन को स्वागत करछि मु दुर्गाशीष। मानव स्वाई हत्या घटना सारा राज्य रे हलचल सृष्टि करछि एवं गोटिए परे गोटिए तथ्य सामना को आसुछि, किंतु बड़ कथा जे क्राइम ब्रांच तदंत करूछि आ क्राइम ब्रांच उपरे लोकों को भरोसा एथि पई नाही जे ता ट्रैक रिकॉर्ड जहां कहूँ क्राइम ब्रांच रो ताहा हताशा आ निराशा आणुछि पीड़ितों परिवार उपरे। दयाकर टिके आणंतु देखंतु केते गुडे केस अछि एवं आज जेरा करा जाइछि, महामुही जेरा करा जाइछि, किंतु जदि आम क्राइम ब्रांच रो ट्रैक रिकॉर्ड उपरे नजर पकाइबा ताहले बहुत गुडे घटना एमती अछि, हाई प्रोफाइल केस अछि जोठि फेल मारिछि क्राइम ब्रांच अपराधी को धरिवारे, किंबा जोठि जानी सुनी क्राइम ब्रांच अपराधी को पाखरे पहुँचिनि। दयाकर टिके ग्राफिक्स आणंतु जे से हाई प्रोफाइल केस टिके राज्यवासी जानंतु जे कौ कौ केस रे फेल होइछि क्राइम ब्रांच, टिके ग्राफिक्स आणंतु एवं से गोटे परे गोटे केस आमे आपनकु देखेबू जो केस रे क्राइम ब्रांच विफल होइछि, क्राइम ब्रांच सतकु आइदर सामना को आनिनि किंबा जानी सुनी आनिबाकु चेष्टा करिनि एवं ए सबु घटना गोटे परे गोटे घटना क्राइम ब्रांच रो क्रेडिबिलिटी उपरे प्रश्न उठौछि। आपण सौम्य केस कथा कहतु, एसीएफ सौम्यक मृत्यु रहस्य एवं भी रहस्य घेर में रहीगला, जेहेतु से डीएफओ एवं मंत्री विक्रम केशरी आरुखों ना आसला से ए घटना को चापी देला कि क्राइम ब्रांच एवं क्राइम ब्रांच प्रकृत में तदंत अच्छी ना क्राइम मैनेज करने अच्छी, ये बड़ प्रश्न। आदित्य दास मानव प्रेमी आदित्य दास घटना सेठी भी तदंत करूला क्राइम ब्रांच, दयाकर टे ग्राफिक्स आणतु सेठी भी तदंत करूला क्राइम ब्रांच, किंतु सेठी भी एपर्यंत से हत्या कि आत्महत्या किए अच्छी किसी सामना को आसी पार्लानी। पुणा केस उपर जदि नजर पकेबा परी केस भी क्राइम ब्रांच कौन है रिजल्ट, बेबिना इतिश्री माधवीलता ये सब क्राइम ब्रांच रिजल्ट कौन एपर्यंत जापारे राज्यवासी, से विश्वास नहीं भरोसा नहीं क्राइम ब्रांच उपरे, कारण क्राइम ब्रांच तदंत कम करुछि मैनेज बेसी करुछि, से आमर टॉपिक जे क्राइम ब्रांच उपरे नहीं भरोसा। डिबेट रे मो सहित रहिबे एसीएफ सौम्यरंजन, मृत एसीएफ सौम्यरंजन का बापा अभिराम महापात्र मो सहित रहिबे, आईनजीवी पार्थसारथी नायक एवं मो सहित रहिबे अवसरप्राप्त पुलिस अधिकारी मैडम गीताराणी पंडा। मोसा आपण आरंभ करने चाहिए, मानस हत्या मामला आपण भी जानिथिबे, तांका परिवार लोकंकर भी विश्वास भरोसा नहीं क्राइम ब्रांच उपरे, एवं आपणक रिएक्शन तो सौम्यों केस उपरे ने भी, किंतु आपण को लगुच क्षेत्र में जहाँ एटी भी घटना से या हबो निश्चित कहीं जी मो कौ केसटा आसो सौम्यरंजन केसटा हो क्राइम ब्रांच ठीक भाव में करोषी की दंड दे था आज जो चार पांच घटना है कभी ही ना आठ मास सतर दिन आमको जी क्राइम ब्रांच न्याय दे था आज चार पांच लोक जीवन जाई न था तेणु क्राइम ब्रांच सरकार द्वारा परिचालित आज के चारि मास होगा चार दस रे हाइकोर्ट रिआई केस दाखल करवा छ मास बीती सरकार कहते आईन तो बाटर जीव ये तो आईन की बंद कर दौर तारीख को कर दौना पैसा दे कि सब सरकार कहते जो चंदन काठ मो पु धरी सेटार विक्रम आरु से डीएफओ जो फाइव टी सचिव अच्छे कोटि कोटि टाइम आत्मसात करते ये विषय को तदंत कले ना पारालाक्षेम जो पुलिस की आई आई सी बेकानंद स्वाई की चार्ज अफिसर थी चार्ज करा प्रमाण सब सी नष्ट कला तेणु ये कौन आर्तमान सुधा ओडार जो मुख्यमंत्री अच्छे नवीन पट्टनायक सी जड़े पीसी दुर्नीतिखोर हत्याकारी नारी निर्यातना खड़ी दुर्नीति चिफन दुर्नीति सब दुर्नीति संपुक्त जे जोठी बड़ बड़ लोकों कथा आसुची सेठी क्राइम ब्रांच तदंत न करी कि क्राइम को मैनेज कर दौची बड़ बड़ लोकों को घंट घोड़िया पाई निश्चित ये देखो एडीजी जो संजीव पंडा सी एक नंबर दलाल
से कोटि कोटि टंका नहीं मो पुओ कैसे करते जो डीजे अभय थी सी भी से पैसा खाई करम जंगल मंत्री डीएफओ जो 5G सचिव एम कोटि कोटि टंका खाई जो आईआईसी विवेकानंद स्वाई ये प्रमाण सब नष्ट कर पैसा खाई तेणु नवीन पट्टनायक सरकार कौन मो सरकार प्रत्येक पर मोर मूल्यवान जीवन आम बाप मा दीटा 32 वर्ष ओएस ओएसएस पुओटा को हर जो दुखर अच्छा तीन थर देखा करते गलु तार मानविकता हलानी आम को थे डाक बुझापी तार सरकार जड़े मो पुओ चाकर करते आज पर्यटन 8 मास आमको टाटे पैसा सुध कम दे समबेदना टी जड़े कौन पाई पुलिस क्राइम ब्रांच जंगल विभाग ये कौन पाई तेणु मान्यवर मुख्यमंत्री जी सात अच्छी तार लोक जी यार संपुक्त नुहे से सीबीआई जेटा कैस देखो न्याय दू बाप माँ को ओके सीबीआई तदंत पई काहे कि सरकार कहूना ये जने बापा जे तांको पुओ को हरैछंती ये खेव जे तांको न्याय मिललानी उल्टा क्राइम ब्रांच घटना को चापी देला सुक्त पार्थ सारथी नायक आपण बहु हाई प्रोफाइल केस को देखिछंती एवं सौम्यंक बापांको वकील भी आपण एठी जो कथा आसुची मानस कथा आसुची एवं मानस को मर्डर रे एबे क्राइम ब्रांच तदंत करूची किंतु एठी सर्विसटांकु उपरे कहार हात थिला कहा साहस रे से बलियान होते ये तमाम प्रश्न आसूँ एपं क्राइम ब्रांच एवं संदेह घेर में कारण ट्राक रेकर्ड जे क्राइम ब्रांच बेसी मैनेज करुच्ची सरकार क्राइम को सुक्त नायक देखु आज रोकठोक आप जो विषय वस्तु अच्छी क्राइम ब्रांच रो पारिबा पणिबा पर जो विषय वस्तु अच्छी आपठ जड़े पीड़ितर बापा को ये आपकी बसई तांकर वक्तव्य शुणु तांकर मनर कथा शुणु सी कौन कौन क्राइम ब्रांच तदंत करी जो तदंत रिपोर्ट देला से सैटिस्फाई कि प्रथम प्रश्न से ही भाई भाव में आपत जिते गुटे उदाहरण दे चलने से एसीएफ सौम्यरंजन हो से परी हत्याकांड हो किंबा ममिता हत्याकांड कथा हो जिते गुड़े पर अच्छा से मैंने से मानबार जो मैंने पीड़िता अच्छा पीड़िता प्रथम कथा क्राइम ब्रांच तदंत सांत्वना दे पारा कि जदि सांत्वना दे पारिना ताल राज्य प्रशासन बारंबार कहीं क्राइम ब्रांच को गोटे गोटे तदंतर भार दौंट आपत देखु जो जगार कहीं बड़ प्रोफाइल माने बड़ लोक इनवल्व अच्छा से ही जगह गुड़ाक सरकार क्राइम ब्रांच को तदंत भार दौर आपण सौम्यरंजन को देखु से केस्रे किए इनवल्व थे ना डीएफओ थे एवं विक्रम आरुख थे परी हत्याकांड देखु से किए इनवल्व थे से अरुण साहू इनवल्व थे आपण ममिता हत्याकांड देखु से किए इनवल्व थे ना से गृह राष्ट्रमंत्री से इनवल्व थे यही भाई जिते ये बड़ बड़ लोक मैंने इनवल्व अच्छा क्राइम ब्रांचर जो गोटे साधारण लोक मान मन भितर अच्छी तदंत जदि क्राइम ब्रांच कर निश्चित भाव में न्याय मिल पार ठीक तदंत हम बोल यही जो धारणा लोक मान मन भितर अच्छी से ही धारणा जो से ही लोक मान से जो विश्वास जो सरकार कौन करा क्राइम ब्रांच को हस्तांतर करदे तदंत एवं क्राइम ब्रांच क्लीयर करदे जो मैंने रियल कल्प्रिट जो मैंने अच्छा जो मैंने बड़ बड़ लोक इनवल्वमेंट अच्छी तांकु क्राइम ब्रांच क्लीन कर दे कि चार्जसीट खाली लोक दक्षिणिया मात्र तदंत सारूची जहाँफल कि प्रकृत तदंत हो पार नहीं लोक मान प्रकृत न्याय दि जा पार नहीं क्राइम ब्रांच घंट घोड़ा अभियान करुच्छे जो बड़ बड़ लोक ना आसूस घंट घोड़ा अभियान करुच्छे गीतारिणी मैडम आप बहुत दिन धरिकी पुलिस डिपार्टमेंट काम करते घटना आसूसी आपण को भी कष्ट होथुबजे पुलिस प्रकृत में पीड़ित मानक न्याय देवाई अच्छी किंतु जो भी बड़ बड़ नेता मंत्री ना आसूसी से मैनेज करुच्छी क्राइम ब्रांच रादर से न्याय काम करूनी एम को घंट घोड़ापी काम करुच्छे गीताराणी मैडम देख तो पुलिस ड्यूटी अच्छी जे से भिक्टिम को न्याय देव जस्टिस देव केस प्रॉपर इन्वेस्टिगेशन कर क्राइम ब्रांच उपरे लोक मान भरोसा थिला जे से प्रॉपर इन्वेस्टिगेशन करिवो प्रॉपर एविडेंस क्रिएट करिवो प्रॉपर जस्टिस देव कहीं लोकल पुलिस उपरे तांकर एते भरोसा नथिला आउ यही जो हाई प्रोफाइल कथा कहउछन्ती कि आमर सेंसेशनल केस गुड़ाक अच्छी जोटा कि आमर क्राइम ब्रांच को दिया हुए
ଯେତେବେଳେ କି ଭଲ ଅଫିସର ଗୁଡ଼ାକ କମ୍ପିଟେଣ୍ଟ ଅଫିସର ଗୁଡ଼ାକ ରହୁଛନ୍ତି, ଯେଉଁମାନେ କି ଇନଭେଷ୍ଟିଗେସନ୍ କରୁଛନ୍ତି, ପ୍ରପର୍ ଇନଭେଷ୍ଟିଗେସନ୍ କରିକରି ଏଭିଡ଼େନ୍ସକୁ ସେମାନେ ଲୋକଲୋଚନକୁ ଆଣୁଛନ୍ତି, ଏଭିଡ଼େନ୍ସ କ୍ରିଏଟ୍ କରୁଛନ୍ତି। ଇନଭେଷ୍ଟିଗେସନ୍ ପ୍ରୋସିଜିଓର ଅଛି, ସର୍କମଷ୍ଟେନ୍ସିଆଲ ଏଭିଡ଼େନ୍ସ ହେଲା ତାକୁ ପ୍ରୁଫ୍ କରିବେ, ଡକ୍ୟୁମେଣ୍ଟାରୀ ଏଭିଡ଼େନ୍ସ ହେଲା ତାକୁ ପ୍ରୁଫ୍ କରିବେ, ପ୍ଲସ୍ ଆଇ ୱିଟନେସ୍ କିମ୍ବା ଅନ୍ୟ ସାଇଣ୍ଟିଫିକ୍ ଏଭିଡ଼େନ୍ସ ଅଛି, ସବୁ ଗୁଡ଼ାକ କଲେକ୍ସନ୍ କରିକିରି ସେମାନେ ପ୍ରପର୍ ଚାର୍ଜସିଟ୍ କରିବେ ଭିକ୍ଟିମ୍କୁ, ଯେଉଁଦ୍ୱାରାକି ଜଷ୍ଟିସ୍ ମିଳିପାରିବ। କିନ୍ତୁ ଆଜି ଯେଉଁ କେସ୍ ଗୁଡ଼ାକ ଆପଣ କହିଲେ, ଯେଉଁଟାକି ମାନେ ପରଫଣ୍ଟରୀ ଇନଭେଷ୍ଟିଗେସନ୍ ବୋଲି ଆମେ କହିବା, ମାନେ ପ୍ରପର୍ ଇନଭେଷ୍ଟିଗେସନ୍ କରିନାହାନ୍ତି କି ଇନଭେଷ୍ଟିଗେସନ୍ ପ୍ରପର୍ କରିନାହାନ୍ତି, ଯେଉଁଦ୍ୱାରାକି ଆମେ ଆମର ଯେଉଁ ଭିକ୍ଟିମ୍ ମାନେ ଥିଲେ ସେମାନେ ପ୍ରପର୍ ଜଷ୍ଟିସ୍ ପାଇନାହାନ୍ତି। ଏହି କେସ୍ରେ ମୁଁ କହିବି, ଶର୍ମିଷ୍ଠା କେସ୍ରେ ଯେଉଁ ଚାନ୍ଦବାଲି ପୋଲିସ୍ ଷ୍ଟେସନ୍ ଯେଉଁ ଛାଡ଼ିଦେଲା, ସେ ଯଦି ଇନିସିଆଲ୍ ଷ୍ଟେଜ୍ରେ ତାକୁ ଇଣ୍ଟରୋଗେସନ୍ ଇଏକୁ ଆଣିଥାନ୍ତେ, ତାହେଲେ କେସ୍ଟା ବୋଧେ ଆଉ କିଛି ଇନଭେଷ୍ଟିଗେସନ୍ରେ ଆଗେଇ ଯାଆନ୍ତା। କ୍ରାଇମ୍ ବ୍ରାଞ୍ଚ ଯେତେବେଳେ ନେଲା, ନିଶ୍ଚୟ ଏଭିଡ଼େନ୍ସ ସ୍କ୍ରିନିଂ ଅଫ୍ ଏଭିଡ଼େନ୍ସ ଯାହାକୁ ଆମେ କହୁଛୁ, ଏବେ ମେମୋରି କାର୍ଡ଼ଟା ଯେଉଁ ସେମାନେ ସିଜ୍ କରିନାହାନ୍ତି, ମେ ବି ଯାହା ବି ସେଥିରେ ଏଭିଡ଼େନ୍ସ ଥିଲା ତାକୁ ଡିଲିଟ୍ କରିଦେବେ, ତ ଯଦିକି ଫିଙ୍ଗି ଦେଇଥିବେ କି କେଉଁଠି କି ଦେବେ ନାହିଁ, ତାହେଲେ ସେ କେସ୍ର ଫେଟ୍ ଅଫ୍ ଦି କେସ୍ କିଛି ଜିରୋ, ଯାହାକୁ ଆମେ କହିବା ସେ ଆଉ କିଛି ମିଳିପାରିବନି ଏଭିଡ଼େନ୍ସ, ଯେଉଁଥିରେ କି ମାନସକୁ ମାନସର ଯେଉଁ ମର୍ଡ଼ର କେସ୍ରେ ଏକ୍ୟୁଜ୍ମାନଙ୍କୁ କନଭିକ୍ସନ୍ ହେବାର ମେମୋରି କାର୍ଡ଼ଟା ହେଉଛି ୱାନ୍ ଅଫ୍ ଦି ଭାଇଟାଲ୍ ଏଭିଡ଼େନ୍ସ, ଯେଉଁଟା ଏପର୍ଯ୍ୟନ୍ତ କ୍ରାଇମ୍ବ୍ରାଞ୍ଚ ସିଜର୍ କରିନାହାନ୍ତି। ସେଇଟା ଯଦି ସେମାନେ ସିଜର୍ କରିବେ, ପ୍ରପର୍ ଏକ୍ୟୁଜ୍ମାନଙ୍କର ଇଣ୍ଟରୋଗେସନ୍ କରିକିରି ତାଙ୍କର ବ୍ରେନ୍ ମ୍ୟାପିଂ କରିବେ, ସ୍ପଟ୍ମାନଙ୍କର ହେଉ କି ଯାହା ବି ସେମାନେ ୟୁଜ୍ କରିଛନ୍ତି ୱିପନ୍ ଅଫ୍ ଅଫେନ୍ସ, ତାକୁ ପିଟିଲା ବେଳେ ସବୁ ଗୁଡ଼ାକକୁ ତାକୁ ବ୍ରେନ୍ ମ୍ୟାପିଂ ଦ୍ୱାରା ସେମାନଙ୍କର ଯଦି ପ୍ରପର୍ ଇନଭେଷ୍ଟିଗେସନ୍ କରିକିରି ଯଦି ଏଭିଡ଼େନ୍ସଟାକୁ ଆଣିବେ, ଆଉ ଚେଷ୍ଟା କରିବେ ମେମୋରି କାର୍ଡ଼ଟାକୁ ସିଜର୍ କରିବା ଲାଗି, ତାହେଲେ ନିଶ୍ଚିତ ଭାବରେ କନଭିକ୍ସନ୍ ହେବ କେସ୍ରେ। ଓକେ ମଉସା, ଆପଣଙ୍କ ରିଆକ୍ସନ୍ ବି, ଅଭିରାମ ମହାପାତ୍ର ଆମ ସହିତ ଅଛନ୍ତି, ସୌମ୍ୟଙ୍କ ବାପା। ମଉସା, ଏ ଯେଉଁ ଘଟଣାରେ ଏପର୍ଯ୍ୟନ୍ତ କିଛି ହେଲାନି, ଆପଣ ବି କିଛି ଜାଣିପାରିଲେନି, ଏବଂ ଯେଉଁ ଆପଣଙ୍କ ବୋହୂଙ୍କ ନାଁ ଆସିଲା ଏବଂ କ୍ରାଇମ୍ବ୍ରାଞ୍ଚ ତାଙ୍କୁ ଦୋଷୀ ବୋଲି କହିଲା, କିନ୍ତୁ କିଛି ବି ଆକ୍ସନ୍ ହେଲାନି ଏବଂ କେସ୍କୁ ଏତେ ଦୁର୍ବଳ କରିଦେଲେ ଯେ ସବୁ ପ୍ରମାଣ ବି ନଷ୍ଟ କରିଦେଲେ, ଏଇ ଅଭିଯୋଗ ବି ଆସୁଛି। ଏ କ୍ଷେତ୍ରରେ ବି ଆପଣ ଲାଗୁ ସେୟା ହେବ, ଆପଣ ଯେମିତି ନ୍ୟାୟର ଲଢ଼େଇ ଲଢ଼ୁଛନ୍ତି, ସେ ମାନସଙ୍କ ମାଆ ବି ସେଇ କଥା କହୁଛନ୍ତି, ଆମର ବିଶ୍ୱାସ ନାହିଁ, ଆମକୁ CBI ତଦନ୍ତ ଦରକାର। ହଁ, ଏଇଟା ନିଶ୍ଚୟ ମୋର ଦେଖନ୍ତୁ, ସେ ଯେଉଁ ଚନ୍ଦନ କାଠ ଗାଡ଼ି ମୋ ପୁଅ ସିଜ୍ କରିଥିଲା, ସେ ଗାଡ଼ିକି DFO ଆଉ ଯେଉଁ ବିକ୍ରମ ଆଗକୁ ମନ୍ତ୍ରୀ ଆଉ ଯେଉଁ 5G ସଚିବ ଏମାନେ କୋଟି କୋଟି ଟଙ୍କା ଖାଆନ୍ତି, ସେ ବିଷୟରେ କାହିଁକି ପୋଲିସ କି କ୍ରାଇମ୍ବ୍ରାଞ୍ଚ କଲାନି ତଦନ୍ତ? କ୍ରାଇମ୍ବ୍ରାଞ୍ଚ ADG ସଞ୍ଜୀବ ପଣ୍ଡାକୁ ମୁଁ ଯାଇକି ଦେଖା କରିକି ଆସିଥିଲି, କହିଥିଲି ତାଙ୍କୁ ତଦନ୍ତ କରନ୍ତୁ, ସେ ଅଫିସର ତଦନ୍ତ ହେବ ନା ଚାରିଆଡ଼େ ବୁଲିକି କରି ତାଙ୍କ ଘରେ ଯାଇକି ଖାଇକି ତଦନ୍ତ ହେବ? ତାଙ୍କ ନାଁରେ FIR ଦିଆଗଲା 302, 120 ବି ଦଫାର, ମାନେ କ'ଣ ସେମାନଙ୍କୁ ଆରେଷ୍ଟ କରାଗଲାନି କି ହାଜିରା କରାଯାଇକି ଜାମିନ ତାଙ୍କ ପାଖରୁ ନ୍ୟାୟ ନେଲାନି? ଇଏ କି ପ୍ରମାଣ? ଖାଲି ଲୋକଙ୍କୁ ହସେଇବା କଥା, ଏହା ଛଡ଼ା କିଛି ନାହିଁ। ଇଏ ଓଡ଼ିଶା ସରକାର, ଓଡ଼ିଶା ପୋଲିସ, ତାଙ୍କ ଉପରେ ଟୋଟାଲ ଭରସା ନାହିଁ। କ୍ରାଇମ୍ବ୍ରାଞ୍ଚ ସବୁଠାରୁ ଫେଲ୍, ଇଏ ଖାଲି ଯେତିକ ଗଡ଼ବଡ଼ିଆ ରହିଛନ୍ତି, ସେ ଯେଉଁ ଦିବ୍ୟଶଙ୍କର ମନ୍ତ୍ରୀ ହଉ କି ସେ ଇଏ ହଉ, ସମସ୍ତେ ଅରୁଣ ସାହୁ ହଉ, ଇଏ ସମସ୍ତେ ମରଣ କେସର ସମ୍ପୃକ୍ତ, ତେଣୁ ସେମାନେ କେମିତି ନ୍ୟାୟ ମିଳିବ ଆମ ଗରିବ ଲୋକ? ଓକେ ମଉସା, ଏବେ ଆପଣ CBI ତଦନ୍ତ ଡିମାଣ୍ଡ କରୁଛନ୍ତି, କାରଣ କ୍ରାଇମ୍ବ୍ରାଞ୍ଚ ତ ଆପଣ କହିଲେ ଯେଉଁଭଳି ଭାବେ ଆପଣ ସେମାନେ କ୍ରାଇମ୍କୁ ମ୍ୟାନେଜ୍ କରିଦେଲେ ଏବଂ ପ୍ରମାଣ ନଷ୍ଟ କରିଦେଲେ, ଏବଂ ଯେଉଁ ପ୍ରମାଣ ଥିଲା, ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ଆପଣଙ୍କ ମନରେ ଏବେ ବି ରହିଛି, ଏବଂ ଯଦି ନ୍ୟାୟ ନ ମିଳିବ ଜୀବନ ସାରା ଏ ପ୍ରଶ୍ନ ଆପଣଙ୍କ ମନରେ ରହିବ। ନିଶ୍ଚିତ ଭାବେ CBI ପାଇଁ ମୂଳରୁ ଦାବି କରୁଛୁ, ଆଉ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାରେ ସେ ବିଜୁ ପଟ୍ଟନାୟକ ପୁଅ ବୋଲି କାହିଁକି ମୋର ଟିକେ ସନ୍ଦେହ ହେଉଛି, ଯଦି ଏତେ ସଚୋଟ ଏତେ ଲୋକ ମଲେ ତାଙ୍କ ମାନବିକତା ଟିକେ ହେଲାନି ତା ବାପ ମାଙ୍କୁ, ସେମାନେ ଟିକେ ସାନ୍ତ୍ୱନା ଦେବା କି କ'ଣ ପାଇଁ ସେ ଆମକୁ ଆଉ CBI ଇନକ୍ୱାରି ପାଇଁ କାହିଁକି ଆଡ୍ରେସ ଦେଉଛି ଓଡ଼ିଶା ସରକାର? ତେଣୁ ଓଡ଼ିଶା ସରକାର ଏହା ଦେହର ସମ୍ପୃକ୍ତ, ନବୀନ ପଟ୍ଟନାୟକ ଏହା ଦେହର ସମ୍ପୃକ୍ତ ମୁଁ କହୁଛି, କାହିଁକି ନା ସେ ବିକ୍ରମ ଆରୁ ସେ ଯେଉଁ 5G ସଚିବ ଆଉ ସେ DFOକୁ ଆମକୁ ସହଯୋଗ କରୁଛି, ଯେ ହେଉଛି ମୁଖ୍ୟମନ୍ତ୍ରୀ, ଜଣେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଦାୟୀ, ସେ ବି ଦରକାର ପଡ଼ିଲେ କାଠ ଗଡ଼ରେ ଆସିବ, ଭଗବାନ ଦିନ ରାତି ଯିଏ କରୁଛନ୍ତି ସେ ଦେଖୁଛନ୍ତି, ଜଗନ୍ନାଥ ନିଶ୍ଚିତ ମୋତେ ନ୍ୟାୟ ଦେବେ, ଧର୍ମର ଜୟ ହେବ,
ସେମାନେ ଯିଏ ଦୋଷ କରିଛି ଦଣ୍ଡ ପାଇବ। ନାହିଁ, ଧର୍ମର ଜୟ ହେଉ, ନ୍ୟାୟର ଜୟ ହେଉ। ଯେଉଁମାନେ ଲଢ଼େଇ କରୁଛନ୍ତି, ଯେଉଁ ପୀଡ଼ିତା ମାନେ ନ୍ୟାୟର ଲଢ଼େଇ ଲଢ଼ୁଛନ୍ତି, ନିଶ୍ଚୟ ସେମାନଙ୍କର ଜୟ ହେଉ। ଶ୍ରୀଯୁକ୍ତ ପାର୍ଶ୍ୱସାରଥୀ ନାୟକ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି, ଯଦି ଆମେ ପର୍ଟିକୁଲାର ମାନସ କେସ୍ ଦେଖିବା ଏବଂ ଏସିଏଫ୍ ସୌମ୍ୟଙ୍କ କଥା ଦେଖିବା, ସେଠି ବି ବଡ଼ ବିକ୍ରମ କେଶରୀ ଆରୁଖଙ୍କ ନାଁ ଆସୁଥିଲା। ଏଠି ବି ମାନସଙ୍କ ମାଆ ନେଇଛନ୍ତି, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ନେଇଛନ୍ତି। ଏବଂ ଯେଉଁ କଥା ଆସୁଛି, ବହୁତ ଗୁଡ଼ିଏ ସନ୍ଦେହ ଆସୁଛି। ନିରଞ୍ଜନ ସେଠୀଙ୍କ କଥା କୁହନ୍ତୁ, ଏବଂ ତାଙ୍କୁ କିଏ ଛତ୍ରଛାୟାରେ ରଖିଥିଲା, କାହିଁକି ପୁଲିସ ୟାଙ୍କୁ ଡାକିଲା, ଦୁଇଥର ପଚରାଉଚରା କରି ଛାଡ଼ିଦେଲା, ଯେତେବେଳେ ତାଙ୍କ ପରିବାର ଲୋକେ ୟାଙ୍କ ନାଁ ନେଇଥିଲେ। ହୁଏତ ତାଙ୍କୁ ଯଦି ପଚରାଉଚରା କରିକି ତଥ୍ୟ ସାମ୍ନାକୁ ଆଣିଥାନ୍ତା, ହୁଏତ ମାନସ ଏବେ ଜୀବିତ ଥାନ୍ତେ। ଏ ପୁରା ଘଟଣାରେ କନ୍ସ୍ପିରେସି ଅଛି, ଆଉ ସେ କନ୍ସ୍ପିରେସିକୁ ଆହୁରି କନ୍ସ୍ପିରେସି ଭିତରକୁ ଢାଳି ଦେବା ପାଇଁ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ଏ ଘଟଣାକୁ। ନିଶ୍ଚିତ କଥା, ଆପଣମାନେ ବିଗତ ଟ୍ରାକ୍ ରେକର୍ଡ଼କୁ ଦେଖନ୍ତୁ। ଯେଉଁ କେସ୍ରେ ପୂର୍ବରୁ ମଧ୍ୟ ମୁଁ କହିସାରିଛି, ବଡ଼ ବଡ଼ ବ୍ୟକ୍ତିଙ୍କର ସମ୍ପୃକ୍ତି ଅଛି, ସେ ମାମଲାକୁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରୁଛନ୍ତି। ଗୋଟିଏ କଥା, ଯେହେତୁ ମୁଁ ସୌମ୍ୟରଞ୍ଜନଙ୍କ ବାପାଙ୍କ ତରଫରୁ ଓକିଲ ଏବଂ ସୌମ୍ୟରଞ୍ଜନଙ୍କ ବାପା ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ ଗୋଟେ କେସ୍ ଫାଇଲ୍ କରିଛନ୍ତି, ଯେଉଁଥିରେ କି ସେ CBI ଇନ୍ଭେଷ୍ଟିଗେସନ୍ ପାଇଁ ପ୍ରେୟାର କରିଛନ୍ତି। ସେଥିରେ ତାଙ୍କର କ୍ରାଇମବ୍ରାଞ୍ଚ ଯେଉଁ କାଉଣ୍ଟର ଫାଇଲ୍ କରିଛି, ସେଥିରେ କ୍ରାଇମବ୍ରାଞ୍ଚ ଆଡମିଟ୍ କରିଛି ଯେ ସେ ଘର ଭିତରେ କିଛି ପୋଡ଼ା ଚିହ୍ନ ନଥିଲା। ବର୍ତ୍ତମାନ ପ୍ରଶ୍ନ ଉଠେ, ଯେତେବେଳେ କ୍ରାଇମବ୍ରାଞ୍ଚ ଭଳିକା ସଂସ୍ଥା ତଦନ୍ତ କରୁଛି, ଜଣେ ଲୋକ ଗୋଟେ ଘର ଭିତରେ 95% ପୋଡ଼ି ହେଇକି ମରୁଛି, ସ୍ୱତଃପ୍ରବୃତ୍ତ ଭାବରେ ସେଠି ମନ ଭିତରେ ପ୍ରଶ୍ନ ଉଠିବ, ଗୋଟେ ସାଧାରଣ ଲୋକର ମଧ୍ୟ ମନ ଭିତରୁ ପ୍ରଶ୍ନ ଉଠିବ ଯେ ଯଦି ଗୋଟେ ଲୋକ 95% ପୋଡ଼ି ହେଇକି ମରିଗଲା, ତାହେଲେ ସେ ଘର ଭିତରେ କାହିଁକି ପୋଡ଼ା ଚିହ୍ନ ନାହିଁ। ତ ଏଠି ଗୋଟେ ତଦନ୍ତକାରୀ ପୋଲିସ ଭଳିଆ ତଦନ୍ତକାରୀ ସଂସ୍ଥାର ଯେ ଅଧିକାରୀଙ୍କ ମନ ଭିତରେ କ'ଣ ସେହି ପ୍ରଶ୍ନ ସୃଷ୍ଟି ହେଲାନି ଯେ ଏଟା ଘଟଣାସ୍ଥଳ ନ ହୋଇଥାଇପାରେ? ଯଦି ଏଟା ଘଟଣାସ୍ଥଳ ନ ହୋଇଥାଇପାରେ, ତାହେଲେ ଘଟଣାସ୍ଥଳ କେଉଁଠି? ଘଟଣାସ୍ଥଳ ଯଦି ଅନ୍ୟ କୌଣସି ଜାଗାରେ, ତାକୁ କିଏ ଘଟଣା ଘଟେଇଲା? ସେ ଦିଗକୁ ଟୋଟାଲି ମୁଣ୍ଡ ଖେଳେଇ ନାହାନ୍ତି, କିମ୍ବା ଜାଣିଶୁଣି ସେ ଘଟଣା ପଦାକୁ ନ ଆସୁ ଏପରି ଭାବରେ ସେଥିରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦେଲା। କ'ଣ ଦେଲା ନା, ଏ ଘଟଣାଟା ଗୋଟେ ଦୁର୍ଘଟଣା। ତା ଦେହରେ ମୁଦାଲା କିଏ? ସେ ନା ସୌମ୍ୟରଞ୍ଜନଙ୍କ ପତ୍ନୀ। କ'ଣ ପାଇଁ ମୁଦାଲା ନା, ସେତେବେଳେ ସୌମ୍ୟରଞ୍ଜନ ଦେହରେ ନିଆଁ ଲାଗିଯାଉଥିଲା, ଇଏ ଠିଆ ହେଇକି ଦେଖୁଥିଲେ, ପାଣି ଢାଲିଲେନି। ଯଦି ଠିଆ ହେଇକି ଦେଖୁଥିଲେ, ପାଣି ଢାଲିଲେନି, ସେଟା ଗୋଟେ ଅଫେନ୍ସ କି ଯାଉଛି କି? ତ ସାଧାରଣ କଥା, ତ ଏଠି ନିଶ୍ଚିତ ଭାବରେ ଯେତେ ଗୁଡ଼େ କେସ୍, ଯେହେତୁ ମୁଁ ପ୍ରତ୍ୟକ୍ଷ ଭାବରେ ସୌମ୍ୟରଞ୍ଜନ କେସ୍ ସହିତ ଜଡ଼ିତ ଅଛି ଏବଂ ତାର ତଦନ୍ତର ଫର୍ଦ୍ଦକୁ ମୁଁ ଦେଖିଛି, ସେଥିପାଇଁ ଏଇ ଜୋର ଦେଇକି ମୁଁ କହିପାରେ, କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିଛି, ନିଶ୍ଚିତ ଭାବରେ କାହାକୁ ନା କାହାକୁ ସୁରକ୍ଷା ଦେବା ପାଇଁ ତଦନ୍ତ କରିଛି। ସେହିଭଳି ଭାବରେ ବର୍ତ୍ତମାନ ଯେଉଁ କେସ୍, ମାନସର କେସ୍ ଯେଉଁ ଅଛି, ତାକୁ ଆପଣ ଶର୍ମିଷ୍ଠାକୁ ଧରାହେଲା, କାହିଁକିନା ଶର୍ମିଷ୍ଠାକୁ ତ ନିଶ୍ଚିତ ଧରାହେବାର ଥିଲା, ଧରାହେଲା। କିନ୍ତୁ ମୁଁ ଆଜି ବି ମଧ୍ୟ କହୁଛି, କେବେ ବି ମଧ୍ୟ କ୍ରାଇମବ୍ରାଞ୍ଚ ସେ ଚିପ୍ ପାଇବ ନାହିଁ, ସେ ମେମୋରି ଚିପ୍ ଏଥିପାଇଁ ପାଇବ ନାହିଁ, କାରଣ ମେମୋରି ଚିପ୍ ଭିତରୁ ବହୁତ ବଡ଼ ବଡ଼ ଲୋକ ବାହାରି ଯିବାର ଚାନ୍ସ ଅଛି। ତେଣୁକରି ଏଟା ଯଦି କୌଣସି ମତେ ଯଦି କ୍ରାଇମବ୍ରାଞ୍ଚ ଶର୍ମିଷ୍ଠା ଠାରୁ ହାସଲ ବି କରିଦେଲା ସେ ମେମୋରି ଚିପ୍କୁ, ସେଟା କୋର୍ଟର ରେକର୍ଡ଼କୁ ଆସିବ ନାହିଁ। ମୁଁ ଏକଥା ଆପଣ ଟିଭି ପର୍ଦ୍ଦାରେ କହୁଛି, ସାମ୍ନାକୁ ଆଣିବାନି ଜାଣି ଶୁଣିକି, ଯେ ଏଇଥିପାଇଁ ଯେ ବହୁ ଜଣଙ୍କର ପୋଲ ଖୋଲିଯିବ, ମୁଖା ଖୋଲିଯିବ। ଏବଂ ଇଏ ବଡ଼ କଥା ଯେ କ୍ରାଇମବ୍ରାଞ୍ଚ କେମିତି କ୍ରାଇମ ମ୍ୟାନେଜ୍ କରୁଛି, ଉଦାହରଣ ଦେଲି, ଟ୍ରାକ୍ ରେକର୍ଡ ସେୟା କହୁଛି। ବର୍ତ୍ତମାନ ସମୟ ରୋକଠୋକରେ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆସିବା ଡିବେଟ୍କୁ ଆଗକୁ ବଢ଼େଇବା, କିନ୍ତୁ ଛୋଟ ବ୍ରେକ୍ର ସମୟ ଏବେ। ବ୍ରେକ୍ ପରେ ରୋକଠୋକ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି, ମୁଁ ଦୁର୍ଗାଶିଷ। କ୍ରାଇମବ୍ରାଞ୍ଚ ଉପରେ ନାହିଁ ଭରସା, କ୍ରାଇମବ୍ରାଞ୍ଚ ଏବେ ମାନସ ମର୍ଡର ମିଷ୍ଟ୍ରିରୁ ପର୍ଦ୍ଦା ହଟେଇବ ନା ଚାପି ଦେବ, କାରଣ ଟ୍ରାକ୍ ରେକର୍ଡ କହୁଛି ଯେ କ୍ରାଇମବ୍ରାଞ୍ଚ କ୍ରାଇମ ମ୍ୟାନେଜ୍ କରିଛି, କେବେ ବି ଅପରାଧୀଙ୍କୁ ସାମ୍ନାକୁ ଆଣିନି। ବଡ଼ ବଡ଼ ଏକ୍ଜାମ୍ପଲ, ପିପିଲି କେସ୍ରେ ଏମିତି ଚାର୍ଜସିଟ୍ ଫାଇଲ୍ କଲେ ଯେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ ଖସିଗଲେ, ବିନା ପ୍ରମାଣରେ ସେମାନେ ଖସିଗଲେ, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା। ଏବଂ ପରି କେସ୍ କ'ଣ ହେଲା, ମାଧବୀଲତା କେସ୍ କ'ଣ ହେଲା, କୁନ୍ଦୁଲି କ'ଣ ହେଲା, ଇଏ ସବୁ ଘଟଣା ଆପଣ ଜାଣିଛନ୍ତି। କେଉଁଠି ବି ପୀଡ଼ିତଙ୍କ ପରିବାରକୁ ନ୍ୟାୟ ମିଳିନି। ଗୀତାରାଣୀ ମ୍ୟାଡ଼ାମ, ଯେତେବେଳେ ଗୋଟେ ପ୍ରସଙ୍ଗ ଆସେ, ସେ ପିପିଲି କଥା ହଉ, ମାଧବୀଲତା କଥା ହଉ, କୁନ୍ଦୁଲି ହଉ, ପରି ହଉ, ଆଦିତ୍ୟ ଦାସ ହୁଅନ୍ତୁ ବା ସୌମ୍ୟଙ୍କ କେସ୍ ହୁଅନ୍ତୁ, ହାଇପ୍ ହୁଏ, ଚର୍ଚ୍ଚା ହୁଏ, ଆନ୍ଦୋଳନ ହୁଏ, ବିରୋଧୀ ଆଟାକ୍ କରନ୍ତି, ଗଣମାଧ୍ୟମ ସେତେବେଳେ ପ୍ରଶ୍ନ ଉଠାଏ, ଆଉ ଏସବୁକୁ ଡାଇଭର୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚର ଏଣ୍ଟ୍ରି ହୁଏ, କ୍ରାଇମ ମ୍ୟାନେଜ୍ କରିବା ପାଇଁ ଏବଂ ଜାଣିଶୁଣି ଲୋକଙ୍କୁ ଡାଇଭର୍ଟ କରିବା ପାଇଁ, ପ୍ରସଙ୍ଗକୁ ଚାପି ଦେବା ପାଇଁ ଇଏ କ୍ରାଇମବ୍ରାଞ୍ଚ ଗୋଟେ ଢାଲ ହୁଏ କି ସରକାରଙ୍କର, ଏ ପ୍ରଶ୍ନ ଆସୁଛି ପୁରୁଣା ଟ୍ରାକ୍ ରେକର୍ଡ଼କୁ ଦେଖିକି। ମ୍ୟାଡ଼ାମ,
ଦେଖନ୍ତୁ କ୍ରାଇମବ୍ରାଞ୍ଚକୁ ଯେତେବେଳେ ଇନଭେଷ୍ଟିଗେସନ୍ ଚାର୍ଜଟା ଦିଆଯାଏ, ଲୋକମାନେ ଯେତେବେଳେ ପ୍ରୋଟେଷ୍ଟ କରନ୍ତି କି କେସ୍ଟାକୁ କ୍ରାଇମବ୍ରାଞ୍ଚକୁ ଦିଆଯାଉ, ତ ଗଭର୍ଣ୍ଣମେଣ୍ଟରେ ଯେହେତୁ ଅଛି ଆମର ଇନଷ୍ଟ୍ରକ୍ସନ୍ କି ହାଇ ପ୍ରୋଫାଇଲ୍ କେସ୍ ହେଉ କି ହାଇ ସେନ୍ସେସନାଲ୍ କେସ୍ ହେଉ କ୍ରାଇମବ୍ରାଞ୍ଚକୁ ଦିଆହେବ, ତ ସେଇଟା ହାଇ ହୋମ୍ ଡିପାର୍ଟମେଣ୍ଟରୁ ଆମର ଅର୍ଡ଼ର ହେଇକରି ଆସୁଛି କ୍ରାଇମବ୍ରାଞ୍ଚକୁ, ଯେ କ୍ରାଇମବ୍ରାଞ୍ଚ ସେ କେସ୍ଟା ଟେକ୍ଅପ୍ କରୁ ବୋଲିକରି। ଯେହେତୁ ଆମର ଏଇ ଯେଉଁ କେସ୍ ଗୁଡ଼ାକରେ ପଲିଟିକାଲ୍ ଲୋକ ଇନଭଲ୍ଭ ରହୁଛନ୍ତି ଆଉ ହାଇ ପ୍ରୋଫାଇଲ୍ ଅଫିସର ମାନେ ବି ଇନଭଲ୍ଭ ରହୁଛନ୍ତି, ତ ନିଶ୍ଚିତ ଭାବରେ ଏଇ କେସ୍ ଗୁଡ଼ାକରେ ହୋମ୍ ଡିପାର୍ଟମେଣ୍ଟରୁ ପ୍ରେସର୍ ଆସୁଥିବ କି କେସ୍ଟାକୁ କେମିତି ମେଟେରିଆଲାଇଜ୍ କରିକରି ତାକୁ ଏଭିଡେନ୍ସ ଗୁଡ଼ାକ ସ୍କ୍ରିନିଂ କରନ୍ତୁ କି ତାକୁ କେମିତି ରେଗୁଲାରାଇଜ୍ କରିବେ, ସେଇଟା କ୍ରାଇମବ୍ରାଞ୍ଚ ଉପରେ ସେମାନେ ପ୍ରେସରାଇଜ୍ କରୁଥିବେ। କିନ୍ତୁ କେତେ କେସ୍ରେ କ୍ରାଇମବ୍ରାଞ୍ଚ ତ ସବୁ କେସ୍ରେ କେତେଟା କେସ୍କୁ ଛାଡ଼ିଦେଲେ ଆଉ କେସ୍ମାନଙ୍କୁ ବି ତ ସେ ଏଭିଡେନ୍ସ କ୍ରିଏଟ୍ କରିକି ତାକୁ ଚାର୍ଜସିଟ୍ ଦାଖଲ କରୁଛି, କିନ୍ତୁ ଏଇ କେସ୍ ଗୁଡ଼ାକରେ ଯେଉଁଥିରେ କି ଡାଇରେକ୍ଟ ଇନଭଲ୍ଭ ଅଛନ୍ତି ପଲିଟିକାଲ୍ ପର୍ସନାଲ୍ ହାଇ ପ୍ରୋଫାଇଲ୍, ତ ନିଶ୍ଚିତ ଭାବରେ ପ୍ରେସର୍ ଆସୁଥିବ କି ତୁମେ ତାଙ୍କୁ ସପୋର୍ଟ କର, ଏଭିଡେନ୍ସ ଯେଉଁ ଯାହା ବି କରୁଛ ଟିକିଏ ତାଙ୍କୁ ଯେମିତି ସପୋର୍ଟ ହେବ ତାଙ୍କର ଲୋକଲୋଚନକୁ ନ ଆଣିବା ପାଇଁ। ଯଦି ସେମାନେ ମେମୋରି ଚିପ୍ସ ଏପର୍ଯ୍ୟନ୍ତ ସିଜର୍ କରିନାହାନ୍ତି, ସେ ମେମୋରି ଚିପ୍ସରେ ତ ସବୁକିଛି ଡାଟା ସେମାନେ ଡିଲିଟ୍ କରିଦେଇଥିବେ, ଆଉ ତ ଚାନ୍ସ ନାହିଁ କି ମାନସ କେସ୍ରେ ସେ ବାକି ଯେଉଁ ଅଭିଯୁକ୍ତ ଗୁଡ଼ାକ ଅଛନ୍ତି ହାଇ ପ୍ରୋଫାଇଲ୍ରେ ସେମାନେ ଲୋକଲୋଚନକୁ ଆସିପାରିବେ ନାହିଁ। ତ ସେ ମେନ୍ ରହିଲା ପ୍ରୋଫାଇଲ୍, ଏଇ ଯେଉଁ ଚିପ୍ସକୁ ଯଦି ସେମାନେ ସିଜର୍ କରିବେ, ଯଦି ଡିଲିଟ୍ ନ ହୋଇଥିବ ଏଭିଡେନ୍ସ ତାହେଲେ କିଛିଟା ଲୋକଲୋଚନକୁ ଆସିବ, ନହେଲେ ତ କିଛି ଲାଭ ନାହିଁ ଇନଭେଷ୍ଟିଗେସନ୍ର, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କଲେ ବି କିଛି ଫ୍ରୁଟଫୁଲ୍ ହୋଇପାରିବ ନାହିଁ। ଓକେ ମ୍ୟାଡ଼ାମ, ପଲିଟିକାଲ୍ ପ୍ରେସର୍ ଥାଏ କି ବିଭିନ୍ନ କେସ୍ରେ ଏମିତି ଚାପ ପକାନ୍ତି କି ରାଜନେତାମାନେ ଶାସକ ଦଳରୁ ଏମିତି ଚାପ ପଡ଼େ କି? ବିଲକୁଲ ବହୁତ ପଡ଼େ, ମାନେ ଲୋକାଲ ଥାନାମାନଙ୍କୁ ଯଦି ପକାଉଛନ୍ତି ତ ଏଇ କ୍ରାଇମବ୍ରାଞ୍ଚରେ ଏଇ ହାଇ ପ୍ରୋଫାଇଲ୍ କେସ୍ରେ ନିଶ୍ଚିତ ଭାବରେ ଚାପ ପଡ଼ୁଥିବ। ଏଇ ଯେଉଁ 5T କରୁଛନ୍ତି, ମୋ ସରକାର କରୁଛନ୍ତି, ଏଇଟା ଗୁଡ଼ାକ ପ୍ରହସନ, ଲୋକମାନେ ଦୌଡ଼ି ଦୌଡ଼ି ଏସ୍ପି ଅଫିସ୍ ଯାଉଛନ୍ତି, ଡିଜି ଅଫିସ୍ ଯାଉଛନ୍ତି, କୌଣସି ଜଷ୍ଟିସ୍ ପାଇପାରୁନାହାନ୍ତି। ଓକେ, ଜଷ୍ଟିସ୍ ପାଇପାରୁନାହାନ୍ତି। ଆଜି ବି 21-22 ପରିବାର ଏଠିକି ଆସିଥିଲେ, ରାଜରାସ୍ତାରେ PMZ ପ୍ରୋଟେଷ୍ଟ କରୁଥିଲେ ଏବଂ ସେ ନ୍ୟାୟ ମାଗୁଥିଲେ, ଏବଂ ବହୁ ହାଇ ପ୍ରୋଫାଇଲ୍ କେସ୍, ଆଦିତ୍ୟ ଦାସଙ୍କ କଥା କୁହନ୍ତୁ, ଅମୃତ ଦାସଙ୍କ କଥା କୁହନ୍ତୁ, ପରି କଥା କୁହନ୍ତୁ, ଗୋବିନ୍ଦ କୁମ୍ଭାର କଥା କୁହନ୍ତୁ, ବଡ଼ ବଡ଼ କେସ୍ରେ ସେମାନେ ନ୍ୟାୟ ପାଇନାହାନ୍ତି, ତାଙ୍କର ବିଶ୍ୱାସ ଆଉ ଭରସା ନାହିଁ। ଅଭିରାମ ମଉସା ଆମ ସହିତ ଅଛନ୍ତି। ମଉସା, ଇଏ ପୁଲିସ ଥାଏ ନ୍ୟାୟ ଦେବା ପାଇଁ, କ୍ରାଇମବ୍ରାଞ୍ଚ ଥାଏ ନ୍ୟାୟ ଦେବା ପାଇଁ, କିନ୍ତୁ ଏମାନେ ସାଧାରଣ ଲୋକଙ୍କ ପାଇଁ ନୁହଁ, ଆଉ ବହୁତ କେସ୍ରେ ଯେହେତୁ ଗରିବ ଲୋକ ହେଉଛନ୍ତି, ଯେହେତୁ ମଧ୍ୟବିତ୍ତ ପରିବାରର ଲୋକ ଅଛନ୍ତି, ଏବଂ ତାଙ୍କ ସ୍ୱରକୁ ଚାପି ଦେବା ପାଇଁ, ତାଙ୍କ ନ୍ୟାୟର ଲଢ଼େଇକୁ ଚାପି ଦେବା ପାଇଁ ଇଏ ପ୍ରଚେଷ୍ଟା କରାଯାଉଛି, ପୁଲିସ ଆଉ କ୍ରାଇମବ୍ରାଞ୍ଚ ଏ ପ୍ରୟାସ କରୁଛି, ଏବଂ ନିର୍ଦ୍ଦେଶ ଆସୁଛି ଉପର ମହଲାରୁ, ନିର୍ଦ୍ଦେଶ ଆସୁଛି ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଠାରୁ। ମଉସା, ଆପଣଙ୍କୁ ଏହା ଫିଲ୍ ହେଉଛି, ଯେହେତୁ ଆପଣ ଗରିବ ମଧ୍ୟବିତ୍ତ ପରିବାରର, ସେଇଥିପାଇଁ ଆପଣଙ୍କ ସହିତ ଏମିତି କରାଯାଉଛି? ନିଶ୍ଚୟ, ପୋଲିସ କ୍ରାଇମବ୍ରାଞ୍ଚ ଇଏ ସରକାର ଅଧୀନର, ସରକାର ଏ କେସ୍ଟାକୁ ଦେଖିଲେ ଯେତେବେଳେ ମନ୍ତ୍ରୀ ବଡ଼ ବଡ଼ ଲୋକ ସମ୍ପୃକ୍ତ, ତେଣୁ କେସ୍ଟାକୁ ଚାପି ଦେବା ପାଇଁ ଏ ପ୍ଲାନ୍ ହେଉଛି। ମଉସା, ଏବେ ଏକା ମୋ ପୁଅ କେସ୍ ନୁହେଁ, ଏଇରକମ ଯେତେ ଗୁଡ଼ିଏ କେସ୍ ହେଇଛି ସବୁ କେସ୍ର କ୍ରାଇମବ୍ରାଞ୍ଚ ପୋଲିସ ଏଇରକମ କରୁଛି, ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଗରିବ ଲୋକ ଯେଉଁମାନଙ୍କର ଭୟ ଯାଇଛନ୍ତି ସେମାନଙ୍କୁ ମାନବିକତା ଦୃଷ୍ଟିକୋଣରୁ ଆମେ ହାଇକୋର୍ଟରେ ଆବେଦନ କରୁଛୁ, ସିବିଆଇ ଇନକ୍ୱାରୀ ପାଇଁ ସେ କ'ଣ ପାଇଁ ସିବିଆଇ ଇନକ୍ୱାରୀ କରତେ ଦେଉନାହାନ୍ତି, ଯଦି ତାଙ୍କ ସରକାର ସମ୍ପୃକ୍ତ ନୁହେଁ ତେଣୁ ଆମକୁ ନ୍ୟାୟ ଦେବା ପାଇଁ ସେ ସିବିଆଇ ଇନକ୍ୱାରୀ କରତେ ପାଇଁ ଦେଉନାହାନ୍ତି। ନିହାତି ମଉସା, ଅପୂରଣୀୟ କ୍ଷତି, ଆପଣଙ୍କର କ୍ଷତି କେହି ଭରିପାରିବେନି। ମାଉସୀ, ମାଉସୀ ଠିକ୍ ଅଛି, ମାଉସୀ ଏବେ ଠିକ୍ ଅଛନ୍ତି, ମାଉସୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା, ମଝିରେ ଆମେ ଶୁଣିଥିଲୁ, ମାଉସୀ ଏବେ ଟିକେ ବେଟର ଅଛନ୍ତି, ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ମଉସା? ନା ସୌମ୍ୟଙ୍କୁ ବାରମ୍ବାର ମନେ ପକାଉଛନ୍ତି ନ୍ୟାୟ ମିଳୁନି, ଏବଂ ନ୍ୟାୟ ନ ମିଳିବା ଦ୍ୱାରା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହୁନି? ଅବସ୍ଥା ତ ଠିକ୍ ନାହିଁ, ଜଣେ ଦେଖନ୍ତୁ ଆମେ ମଧ୍ୟବର୍ତ୍ତୀ ଲୋକ, ବହୁ କଷ୍ଟ କରିକି ଛୁଆଟିକୁ ପାଠଶାଠ ପଢ଼େଇକି OFS ଅଫିସର କରିଥିଲୁ, 32 ବର୍ଷର ପୁଅ ଯେଉଁ ଚାଲିଗଲା, ସେଠୁ ବାପା ମାଆର ଅବସ୍ଥା କ'ଣ ମାନବିକ ଥିବ? ଇଏ ସରକାର, ଇଏ ପୋଲିସ ବାଲା, ଇଏ ଯେଉଁ ସଞ୍ଜୀବ ପଣ୍ଡା, ତାର ମାନବିକତା ଥିବା ଦରକାର, ଇଏ ନବୀନ ପଣ୍ଡା ମୁଖ୍ୟମନ୍ତ୍ରୀର ଥିବା ଦରକାର, ଏମାନେ କେହି ଆମକୁ ନ୍ୟାୟ ଦେଲେନି କି ଆମ କଥା ବୁଝିଲେନି, ତେଣୁ ଆମେ କି ପରିସ୍ଥିତିରେ ଅଛୁ ସେ କଥା ଯିଏ ଭଗବାନ ଜାଣ। ଓକେ ଓକେ, ମାଉସୀଙ୍କ ଦେହ ଭଲ ନଥିଲା, ଆମେ ଆଶା କରିବା ଯେ ମାଉସୀ ସୁସ୍ଥ ହୁଅନ୍ତୁ, ଏବଂ ନ୍ୟାୟର ଲଢ଼େଇରେ
ସେ ଯେଉଁ ଲଢ଼େଇ ଲଢ଼ୁଛନ୍ତି ସେଥିପାଇଁ ଆହୁରି ଶକ୍ତି ତାଙ୍କୁ ମିଳୁ ଏବଂ ଅର୍ଗସ ଆପଣଙ୍କ ସହିତ ମଶା ଅଛି ପ୍ରଥମରୁ ଥିଲା ଏବଂ ଆମେ ବି ଅଛୁ ଆପଣଙ୍କ ସହିତ ବିଭିନ୍ନ ସମୟରେ ଆପଣଙ୍କ ପ୍ରସଙ୍ଗକୁ ସାମ୍ନାକୁ ଆଣିବୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଥିଲେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ଆମ ସହିତ ଥିଲେ ପାର୍ଥସାରଥୀ ନାୟକ ଏବଂ ଗୀତାରାଣୀ ପଣ୍ଡା ମ୍ୟାଡ଼ାମ ଥିଲେ ଅବସରପ୍ରାପ୍ତ ପୁଲିସ ଅଧିକାରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କ୍ୟାପ୍ଟେନ୍ ତ ନୁହନ୍ତି ସେ ବି ଫେକ୍ ଥିଲା ଦିବ୍ୟଶଙ୍କର ମିଶ୍ର ଗୃହରାଷ୍ଟ୍ରମନ୍ତ୍ରୀ ଏବଂ ଏଡିଜି ଏବଂ ଡିଜି ଆପଣ ଯଦି ଦେଖୁଛନ୍ତି ତାହେଲେ ଗୋଟେ ବାପାର କ୍ଷୋଭକୁ ଦେଖନ୍ତୁ ଯିଏ ସାଧାରଣ ଲୋକ ଯିଏ ଯେଉଁମାନେ ପୀଡ଼ିତ ଯେଉଁମାନେ ନ୍ୟାୟର ଲଢ଼େଇ ଲଢ଼ୁଛନ୍ତି ଯେଉଁମାନେ ତାଙ୍କ ପୁଅକୁ କିଏ ହରେଇଛି ତାଙ୍କ ଝିଅକୁ କିଏ ହରେଇଛି ସେମାନଙ୍କର ଆପଣଙ୍କ ଉପରେ ବିଶ୍ୱାସ ନାହିଁ ଯେଉଁ ବର୍ଦି ଆସ୍ଥା ଓ ବିଶ୍ୱାସର ପ୍ରତୀକ ହେବା କଥା ସେ ଆସ୍ଥା ଓ ବିଶ୍ୱାସ ଭରସା ସବୁ ହରେଇ ସାରିଛି ଏବଂ ବିଶ୍ୱାସ ନାହିଁ ଏମାନଙ୍କର ଯେ ଏମାନଙ୍କୁ ନ୍ୟାୟ ମିଳିବ ସେ ଭରସା ବି ନାହିଁ ଏଇଥିପାଇଁ ଭରସା ନାହିଁ ଯେ ଆପଣ ଭରସା ଭାଙ୍ଗିଛନ୍ତି ଆପଣ ବିଶ୍ୱାସ ଭାଙ୍ଗିଛନ୍ତି ଆପଣ ରାଜଧର୍ମ ପାଳନ କରିନାହାନ୍ତି ଆପଣ ଆଉ କାହା ନିର୍ଦ୍ଦେଶରେ କାମ କରିଛନ୍ତି ଆପଣ ଆଉ କାହାକୁ ଖୁସି କରିବା ପାଇଁ କାମ କରିଛନ୍ତି ଆପଣ ଆଉ କାହାକୁ ସୁରକ୍ଷା ଦେବା ପାଇଁ କାମ କରିଛନ୍ତି ଅପରାଧୀକୁ ଧରିବା ପାଇଁ ନୁହଁ ଯିଏ ଅପରାଧୀ ଏବଂ ଅପରାଧୀଙ୍କର ଯେଉଁମାନେ ବସ୍ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଆପଣମାନେ କାମ କରିଛନ୍ତି ଯେଉଁଟାକି ଲୋକଙ୍କ ବିଶ୍ୱାସ ଆଉ ଭରସା ହରେଇ ସାରିଛନ୍ତି ଆପଣ ଏବଂ ଲଜ୍ଜିତ ହେବା କଥା ପୁଲିସ ଡିପାର୍ଟମେଣ୍ଟ ଯେ ସାଧାରଣ ଓଡ଼ିଆର ସାଧାରଣ ଓଡ଼ିଶାର ଲୋକଙ୍କର ଆପଣଙ୍କ ବର୍ଦ୍ଧି ଉପରେ ନା ବିଶ୍ୱାସ ଅଛି ନା ଆସ୍ଥା ଅଛି ନା ଭରସା ଅଛି ସମସ୍ତ ସହିଛି ରୋକଠୋକୁ ଏଇଠି ରଖୁଛି ଜୟ ଜଗନ୍ନାଥ।